गंजाम जिले में आज आरंभ हो नो बैग डे आज प्रति शनिवार प्रथम पंचम श्रेणी पर्यंत छात्र छात्री माने विद्यालय को बैग धरी जिबे नाही। शारीरिक मानसिक एवं बौद्धिक विकास पाई एही प्रयास करा जाय छि। शनिवार पाठपढ़ा व्यतीत योग शिक्षा प्लास्टिक व्यवहार निषेध सफी भली विभिन्न सचेतनता कार्यक्रम करा जाय छि। तबे जिला प्रशासन रो एभळी पदक्षेप को किभळी देखुचंती छात्र छात्री एवं शिक्षक शिक्षयत्री सेनी के अधिक जानबार निमित्त दासरक जिबा ब्रह्मपुर श्री रोचनी आम प्रतिनिधि कैलाश बेहरा। कैलाश से एभळी एक पदक्षेप केंती देखुचंती याकु छात्र छात्री माने पदक्षेप प्रकृत रे कोण शनिवार दिन कोण करा जिवो कोण वर्तमान सूचना आसुची। हाँ देखो सीधा आम बर्तमान अच्छे ब्रह्मपुर सहर पंडा कॉलोनी प्राथमिक विद्यालय एवं कह जेहेतु पूर्वर जो सप्ताह जो थी छदिन पे पाठ पढ़ुते बैग धरी आसुले विद्यालय को किंतु आज देखा गले चित्र संपूर्ण रूप अलग अच्छी कारण आज मानने प्रत्येक शनिवार दिन छात्र छात्री मैंने विद्यालय को बैग धरी आसबे ना खाली हाथ में आसबे और खाली हाथ में जितने आसनी प्रथम प्रार्थना हम एवं यह सर यापर से जग शिक्षा दिजिव सफे कार्यक्रम हम प्लास्टिक कथ कह पाटे गचटे जो जिला प्रशासन पक्ष आरंभ होनेक प्रकार कार्यक्रम हम एवं नाच गीत सहित चित्रांकन हम जहाँ को नहीं समस्त छात्र छात्री आज जहाँ किसी उत्साहित अच्छा आम निश्चित प्रथम छात्र छात्री प्रतिक्रिया ना से कौन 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 कह आज बैग धरी आसन कमी लगे कौन भल लगुच आम बहुत खुशी अच्छा से कलेक्टर विजय अमृत उल्लांघन नुआ योजना आम समस्ते विद्यालय छात्र छात्री मान मिस उपभोग कलु नाच गीत खेल चित्रांकन वक्तृता डांस समस्त आम शिक्षक शिक्षयत्री योग शिक्षा देले आम बहुत खुशी अच्छा आज आज आम बहुत खुशी अच्छे आम सप्ताह छः दिन पाठ पढ़ू और आज आम खेल कूद नाच गीत सब करुचु सरकार योजन रु आम बहुत खुश आज बैग धरी आईन के खुशी लगुच कौन कौन आज कल आज आम नाच गीत ड्रिल पाठपढ़ा आज ना आ बैग धरी आसनु आम आज सरकारी यही योजना मु बहुत खुशी अच्छे छात्र छात्री मैंने बहुत खुशी अच्छा कि छात्री को पचार झील कमी देखु प्रतिदिन बैग धरी आसल के पाठ पढ़ु आज कमी आस कौन आज आज आम के खुशी रे स्कूल आम उपयोग कलु और चित्रांकन कलु चित्रांकन कलु नाच कलु गीत वक्ता सब कहल आज आम आज आम डांस नाच और वक्तृता जग्रासन और आज आम चित्रांकन कलु कौन कह झी प्रतिदिन बैग धरी आस पाठ पढ़ु आज कमी फिर आम सप्ताह छः दिन जाक बैग आसू बैग धरी स्कूल विद्यालय पाठ पढ़ू आज आम जो न बैग धरी आसीचु आमको बहुत खुशी और आनंद लगुच आज आम नाच गीत वक्तृता झोटी चित्रांकन टीएलएम आम सब आम विद्यालय सजासजी कर आम विद्यालय को बहुत सुंदर बनई नहीं छु आज सरकार योजना जो आमको बहुत खुशी लगुच आज आम जो नो बैग डे आमको बहुत खुशी लगुच आज आम बैग न धरी आसीचु विद्यालय को छात्र छात्री मैंने जो बैग धरी आसूना से निश्चय खुशी प्रकाश करें शिक्षक कथ कह सीआरसीसी जमा अच्छा कौन कहे सर कौन कहे आज आरंभ हो नो बैग डे कम देखुं आज तो देखुं आपण मैंने बहुत खुशी अच्छा आम पाने प्रकृत में छः दिन जाए जो भारक्रांत हो जो पाठ उपरे तांकर नजर थिला पाठ साहित्य गणित विज्ञान ये सब था किंतु आज जो शनिवार गोटे दिन रखाई नो बैग डे प्रकृत में से जो बैग बिना किसी आनी ना खाली हाथ में आसने बड़ खुशी अच्छा आज सका मुझे देखुची जोगासन स्वच्छता व्यवस्था शौचालय व्यवस्था सब से तत्वधान सब कार्यक्रम आम सब मिसिकी सालु से स्वच्छ उपर जान लें जोगासन
କିଛି ଶାରୀରିକ କାର୍ଯ୍ୟକ୍ରମ ଆଉ ତାପରେ ଆମର ଚିତ୍ରାଙ୍କନ ପ୍ରତିଯୋଗିତା ଝୋଟି ପ୍ରତିଯୋଗିତା ହେଲା, ସେମାନେ ବଡ଼ ଖୁସି ଅଛନ୍ତି। ପିଲାମାନେ ଭାବୁଛନ୍ତି ଯେ ଏଇ ଯେଉଁ ଯୋଜନାଟି ଆମର ମାନନୀୟ କଲେକ୍ଟର ମହୋଦୟ ଯେଉଁ କରିଛନ୍ତି, ଏ ଯେଉଁ କାର୍ଯ୍ୟକ୍ରମଟାକୁ ସେମାନେ ପୁରା ଏନ୍ଜୟ କରୁଛନ୍ତି। ଆଜି ବଡ଼ ଆକର୍ଷଣ ହେଇକି ସବୁ ପିଲା, ଯେଉଁ ପିଲା ମଝିରେ ମଝିରେ ରହିଯାଉଥିଲା ସେ ପିଲା ମଧ୍ୟ ଆଜି ଆସିଛି। ଡ୍ରପ୍ ଆଉଟ୍ ମଧ୍ୟ କମିଛି। ଡ୍ରପ୍ ଆଉଟ୍ ଯେଉଁ ପିଲାମାନେ ଯେଉଁ ଦୀର୍ଘଦିନ ସମୟ ଧରି ରହିଯାଉଥିଲେ ସେମାନେ ମଧ୍ୟ କେଜଣ ପୁରା ଆଜି ଆକର୍ଷିତ ହୋଇକରି ଆସିଛନ୍ତି। କାରଣ ନୋ ବ୍ୟାକ୍, ଆଜି ବ୍ୟାକ୍ ବିନା ପାଠରେ ଆଜି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେଉଛି। ଆଜି ନାଚ ଆଜ୍ଞା କ'ଣ କହିବେ, ଆପଣଙ୍କର ପୁଅ ଝିଅ କିଏ ପାଠ ପଢୁଛନ୍ତି, ଆଉ ଯେତେବେଳେ ଆଜି ନୋ ବ୍ୟାକ୍ ଡେ ପିଲା ଆଜି ଆସିନାହାନ୍ତି, କେତେ ପିଲାମାନେ ପିଲାମାନେ ବହୁତ ଖୁସି ଅଛନ୍ତି ଏକ୍ସରସାଇଜ୍ ପାଇଁ, କାହିଁକିନା ଏଇଟା ଶିଖିବା ଦ୍ୱାରା ତାଙ୍କର ବଡ଼ିର ଫଙ୍କସନ୍ ବି ହେଉଛି, ଆଉ ତା ଛଡ଼ା ପିଲାମାନେ ବି ଆକ୍ଟିଭ୍ ରହିବେ ପାଠପଢ଼ା, ତା ସହିତ ଏଇ ଏକ୍ସରସାଇଜ୍ଟା ନିହାତି ସେମାନଙ୍କୁ ଦରକାର। ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, କାହିଁକିନା ପିଲାମାନେ ସେମାନେ ଛୁଟି ନ ରହିକି ସେମାନେ ଆଟେଣ୍ଡ କରୁଛନ୍ତି ଆଜିର କ୍ଲାସ୍ଟାକୁ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି ଯେଉଁ ଛାତ୍ରଛାତ୍ରୀମାନଙ୍କ ମଧ୍ୟ ଯେଉଁ ଉତ୍ସାହ ଦେଖିବା ମିଳିଛି, କେତେ ଆପଣ? ସାର୍, ଶିକ୍ଷା ହେଉଛି ଗାନ୍ଧିଜୀଙ୍କ ମତରେ ସର୍ବାଙ୍ଗୀନ ବିକାଶ ହିଁ ଶିକ୍ଷା, ତେଣୁ ସରକାରଙ୍କର ଏହି ଅଭିନବ ଯୋଜନା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ସପ୍ତାହର ପାଞ୍ଚ ଦିନ ପିଲାମାନେ ଶିକ୍ଷଣ କାର୍ଯ୍ୟରେ ବ୍ୟସ୍ତ, ତାଙ୍କର ଶିକ୍ଷଣ ସହିତ ସହଶିକ୍ଷଣ କାର୍ଯ୍ୟ ମଧ୍ୟ ଜଡ଼ିତ ରହିବା ଦରକାର ପିଲାମାନେ। କାରଣ ସହଶିକ୍ଷଣ କାର୍ଯ୍ୟରେ ସେମାନଙ୍କର ନିଜର ଶାରୀରିକ ବ୍ୟାୟାମ କରିବେ, ଯୋଗ ଶିକ୍ଷା କରିବେ, ସେମାନଙ୍କର ଚିତ୍ରାଙ୍କନ, ସଙ୍ଗୀତ ପ୍ରତିଯୋଗିତା, ଝୋଟି, ୟୋଗା, ବିଭିନ୍ନ ପ୍ରକାର ତର୍କ ବିତର୍କ, ଆଲୋଚନା ପର୍ଯ୍ୟାଲୋଚନା, ମନୋରଞ୍ଜନ ଭିତରେ ସମ୍ପୂର୍ଣ୍ଣ ଦିନଟି କଟିବ। ତେଣୁ ଆଜିର ଦିନକୁ କୌଣସି ପିଲା ମୁଁ ଭାବୁନି ଯେ କେବେ ସେମାନେ ମାନେ ନକାରାତ୍ମକ ଭାବେ ନେବେ, ସେମାନେ ସମସ୍ତେ ସକାରାତ୍ମକ ନେଇଛନ୍ତି। ଆଉ ଆମେ ଯେ ଦେଖୁଛନ୍ତି ସରକାର, କେନ୍ଦ୍ର ସରକାରଙ୍କର ଯୋଜନା ବି ଥିଲା ଯେ ସେମାନଙ୍କର ଶ୍ରେଣୀ ୱାରୀ ବ୍ୟାଗ୍ର ଓଜନ କିଛି କାଂଶରେ ପିଲାଙ୍କର ଶାରୀରିକ ଏବଂ ମାନସିକ ସ୍ତରରେ କିଛି ମାତ୍ରାରେ ପ୍ରଭାବ ପଡ଼ୁଥିଲା, ତେଣୁ ତାକୁ ମଧ୍ୟ କିଛି ମାତ୍ରାରେ ଆଜିର ଏହି ଯେଉଁ ଯୋଜନା ସରକାରଙ୍କର ତାକୁ ଲାଘବ କରିଛନ୍ତି। ଆଜ୍ଞା ମ୍ୟାଡ଼ାମ୍ କ'ଣ କହିବେ, ପିଲାମାନେ ଯେଉଁ ଆସୁଛନ୍ତି ଆଜି କେତେ ଖୁସି ଅଛନ୍ତି, ଆଉ ଆଜି କ'ଣ କ'ଣ କାର୍ଯ୍ୟକ୍ରମ ହେଲା, ଆପଣ କେତେ ସହଯୋଗ? ହଁ, ଆଜି ତ ମୁଁ ନିଶ୍ଚିତ ରୂପେ ମୁଁ କହିବି ଏଇଟା ଗୋଟେ ସରକାରଙ୍କ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଜି ପ୍ରଥମେ ସ୍କୁଲ ବେଲ୍ ବାଜିଲା ପରେ ପରେ ପିଲାମାନେ ବ୍ୟାଗ୍ ନ ଧରିକି ଆମର ସ୍କୁଲରେ ଏଣ୍ଟ୍ରି କଲେ, ତାପରେ ଆମର ପ୍ରଥମେ ପ୍ରାର୍ଥନା କରାଗଲା, ପ୍ରାର୍ଥନା ସଭାରେ କରୋନା ଭାଇରସ୍ ଉପରେ ଆମର ଶପଥ ପାଠ କରାଗଲା, ତାପରେ ଗ୍ରାଉଣ୍ଡକୁ ଆସିକି ପିଲାମାନେ ମାସ୍କ ଡ୍ରିଲ୍ କଲେ, ତାପରେ ୟୋଗା କଲେ, ୟୋଗା କଲା ପରେ ପରେ ସେମାନଙ୍କର ଆଉ ଇନ୍ଡୋର୍ ଯେତିକି କାର୍ଯ୍ୟକ୍ରମ ରହିଛି ଆମର ରୁମ୍ ଭିତରେ କ'ଣ ଝୋଟି ଆଉ ଚିତ୍ରାଙ୍କନ ପ୍ରତିଯୋଗିତା, ତାପରେ ଆମର ସଫେଇ କାର୍ଯ୍ୟକ୍ରମ ରହିଥିଲା, ସଫେଇ କାର୍ଯ୍ୟକ୍ରମ କଲେ, ପିଲାଟିଏ ଗଛଟିଏ ପ୍ରୋଗ୍ରାମ୍ ବି କରାଗଲା, ସେସବୁ ଆମର ସବୁ ଟେଲିକାଷ୍ଟ ହେଉଛି, ସମସ୍ତେ ବି ଦେଖିପାରିବେ। ଆଜି ଆମ ସ୍କୁଲର ବହୁତ ଭାଗ୍ୟ ଆଉ ପଣ୍ଡା କଲୋନୀର ବହୁତ ଭାଗ୍ୟ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଅଭିଭାବକ ଅଛନ୍ତି ଆଜ୍ଞା, କେମିତି ଦେଖୁଛନ୍ତି, ଯେହେତୁ ପିଲାମାନେ କେତେ ଉତ୍ସାହିତ ଅଛନ୍ତି ଆଜି ଆପଣଙ୍କର ପୁଅ ଝିଅ? ମୁଁ ଦେଖୁଛି ଜିଲ୍ଲା ପ୍ରଶାସନ ତଥା ଓଡ଼ିଶା ସରକାରଙ୍କର ପ୍ରୋଗ୍ରାମ, ନୂଆ ପ୍ରୋଗ୍ରାମ ଯୋଗୁଁ ଏ ଯେଉଁ 6 ଦିନ ଯାକ ବ୍ୟାଗ୍ ଧରି ଆସୁଥିଲେ ପିଲାମାନେ, ଆଜି ନୋ ବ୍ୟାଗ୍ରେ ଯେଉଁମାନେ ପିଲାମାନେ ଆସିଛନ୍ତି, ଖେଳକୁଦ ଆଉ ସ୍କୁଲ ପରିସର ସଫେଇ, ତାପରେ ଚିତ୍ରାଙ୍କନ, ଝୋଟି ପ୍ରତିଯୋଗିତା ସବୁ କଲେ, ଆଉ ପିଲାମାନେ ବହୁତ ଉତ୍ସାହ ଅଛନ୍ତି, ଆନନ୍ଦ ସମସ୍ତଙ୍କର ମନରେ ଆନନ୍ଦ ମୁଁ ଦେଖିପାରୁଛି। ଆଉ ଆମ କଲେକ୍ଟର ମହୋଦୟଙ୍କର ନୂଆ ଯୋଜନା ଯୋଗୁଁ ପିଲାମାନେ ବହୁତ ଉତ୍ସାହିତ ଅଛନ୍ତି। ଏହି ଯୋଜନା ସବୁବେଳେ କାର୍ଯ୍ୟକାରୀ ହେଲେ ସମସ୍ତେ ଖୁସି, ତାଙ୍କ ସ୍ୱାସ୍ଥ୍ୟଗତ ଆଉ ମାନସିକ ସ୍ତରରେ ସେମାନେ ସବୁ ଉନ୍ନତି ଆସିବ, ଏଇଟା ବହୁତ ଭଲ ପଦକ୍ଷେପ, ସେଥିପାଇଁ ବଡ଼ ଖୁସି ଅଛି। ଶାରୀରିକ ମାନସିକ କ୍ଷେତ୍ରରେ ଉନ୍ନତି ହେବ, କିଛି ଅଭିଭାବକ ଅଛନ୍ତି ଆଜ୍ଞା, କ'ଣ କହିବେ, ଆପଣଙ୍କ ପୁଅ ଝିଅ ଆସୁଛନ୍ତି ଯେତେବେଳେ ବ୍ୟାଗ୍ ଧରି ଆସିନାହାନ୍ତି? ପିଲାମାନେ ଖୁସିରେ ଆସୁଛନ୍ତି, ଖୁସିରେ ଝୋଟି ଫୋଟି ଇଏ କରିକିରି ତାଙ୍କର ଖୁସି ମନାଉଛନ୍ତି, ତାଙ୍କେ ବହୁତ ଇଏ ଅଛନ୍ତି ପ୍ରତିଯୋଗିତା ଇଏରେ, ତାଙ୍କର ସେ ଯେଉଁ ଇଏ ପ୍ରତିଯୋଗିତା ହେଲା କ'ଣ ଯେ ସେ ଯେଉଁ ଝୋଟି ପ୍ରତିଯୋଗିତା ଆଉ ସେ ଯେଉଁ ଶାରୀରିକ ପ୍ରତିଯୋଗିତା, ତାଙ୍କେ ବହୁତ ଖୁସି ଅଛନ୍ତି, ଆମକୁ ବହୁତ ଖୁସି ଲାଗୁଛି ପିଲାମାନଙ୍କ ପାଇଁ ବୋଲିକି, ଆମ ପିଲାମାନେ କେମିତି ଆଗକୁ ଉନ୍ନତି ହେବେ ସେତିକି ଆମେ ଚାହୁଁଛୁ। ଆଜ୍ଞା ମ୍ୟାଡ଼ାମ୍, ସବୁଦିନେ ପିଲାମାନେ ଆସିଥିଲେ ପାଠ ପଢ଼ୁଥିଲେ, ଆଜି ବ୍ୟାଗ୍ ଆସି ଆଣିନାହାନ୍ତି, ସେମାନେ ଖେଳକୁଦ କରୁଛନ୍ତି, କେତେ ଭଲ ଆଜି ବେଶୀ ଖୁସି ଅଛନ୍ତି ପିଲାମାନେ, ଆଉ ପ୍ରତିଦିନ ଶନିଆରେ ଆସୁନଥିଲେ, ଆଜି ଆସୁଛନ୍ତି ବହୁତ ଖୁସିରେ, ଆଉ ସବୁ ମାନେ ଆନୁଆରି ଫଙ୍କସନ୍ ଏଯାକ ହେଉଛି, ବେଶୀ ଖୁସିରେ ପିଲାମାନେ ଆସୁଛନ୍ତି। ଏବେ ଯେଉଁ ଆସୁଛନ୍ତି ଆମର ଦିଦି, ଏବେକୁ ସବୁ ବେଶୀ ଭଲ ଅଛି ସ୍କୁଲ ବି, ଆଉ
ଯାହାକି କିଛି ଅଭିଭାବକ ପ୍ରତିକ୍ରିୟା ନେଉଥିଲୁ ସେମାନେ ମଧ୍ୟ ଖୁସି ପ୍ରକଟ କରିଛନ୍ତି, କାରଣ ସବୁଦିନେ ଯେଭଳି ଭାବେ ଛାତ୍ରଛାତ୍ରୀମାନେ ଆସୁଥିଲେ ଏବଂ ସେମାନଙ୍କ ମଧ୍ୟରେ ଯେଉଁ ପାଠ ପଢ଼ିବା ପାଇଁ ଥିଲା କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି, ଯେଉଁଠି ପିଲାମାନଙ୍କର ସ୍କୁଲରେ ପାଠ ତ ପଢ଼ିବେ, ଏହା ସହ ସମାଜର ଯେଉଁ ସାମାଜିକ କାର୍ଯ୍ୟକ୍ରମ ରହିଛି ବା ଯେଉଁ ସଚେତନତା କାର୍ଯ୍ୟକ୍ରମ ରହିଛି ସେଥି ତାକୁ ମଧ୍ୟ ନେଇକିନା ଲୋକ ପିଲାମାନଙ୍କୁ ସଚେତନ କରିବା ନେଇକି ଗୋଟେ ପଦକ୍ଷେପ ନିଆଯାଇଛି, ଯାହାକୁ ଛାତ୍ରଛାତ୍ରୀମାନଙ୍କ କଥା କହିବା, ଶିକ୍ଷୟତ୍ରୀମାନଙ୍କ କଥା କହିବା କି ଅଭିଭାବକମାନଙ୍କ କଥା କହିବା, ସମସ୍ତେ ଏହି ପଦକ୍ଷେପକୁ କେଉଁଠି ନା କେଉଁଠି ସ୍ୱାଗତ ବି କରିଛନ୍ତି। ବହୁତ ଧନ୍ୟବାଦ କୈଳାସ ବେହେରା ଥିଲେ ଆମ ପ୍ରତିନିଧି, ସବିଶେଷ ସୂଚନା ଦେଉଥିଲେ ଆମକୁ। ତେବେ ପରବର୍ତ୍ତୀ ଖବର ଉପରେ ନଜର ପକାଇବା।